ପାଖେଇ ଆସୁଛି 17 ତାରିଖ, କାହିଁକି ନା 17 ତାରିଖ ରହିଛି ପିପିଲିର ଉପନିର୍ବାଚନ। ଏଥିପାଇଁ ମଧ୍ୟ ଭୋଟର ପ୍ରସ୍ତୁତ ମଧ୍ୟ, ଏଥିପାଇଁ ମଧ୍ୟ ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ତୟାର। ପ୍ରତି ଗାଁକୁ ବୁଲୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡ଼ିର ପ୍ରତିଶ୍ରୁତି ଯଦି କହିବାକୁ ଯିବା, ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ବାପାଙ୍କ ସ୍ୱପ୍ନକୁ ସାକାର କରିବି। ଅପରପକ୍ଷରେ ବିଜେପିର ପ୍ରାର୍ଥୀ କହିଛନ୍ତି ପିପିଲି ଡେଲାଙ୍ଗ ବ୍ଲକରେ କୌଣସି ବିକାଶର ଚିତାପଣ ନାହିଁ। ସେହିପରି ମଧ୍ୟ କଂଗ୍ରେସର ପ୍ରାର୍ଥୀ କହିଛନ୍ତି ଆଜି ବି ସୁଦ୍ଧା ବିକାଶ ପାଇଁ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି ପିପିଲି ଏବଂ ଡେଲାଙ୍ଗ ପାଇଁ। ଏହାରି ଭିତରେ ଭୋଟରଙ୍କ କ'ଣ ମୁଡ୍ ଏବଂ ଅପରପକ୍ଷରେ କୁହାଯାଇପାରିବ ବୁଦ୍ଧିଜୀବୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପିପିଲିର ଭୋଟର ବା କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି, ଜାଣିବାକୁ ଚାହିଁବେ ଆଜ୍ଞା ବିଶେଷ ଭାବରେ ଆପଣଙ୍କ ଅଞ୍ଚଳରେ ସବୁ ମୁଖ୍ୟ ସମସ୍ୟା ମାନ କ'ଣ, କାରଣ କାହିଁକି ନା ଏହା ହେଉଛି ଚାଷ କ୍ଷେତ୍ରର ମଧ୍ୟ ଅଞ୍ଚଳ, ଏହି ଅଞ୍ଚଳରେ ମଧ୍ୟ ଅନେକ ଚାଷବାସ କରାଯାଇଥାଏ, ବିଶେଷ ଭାବରେ ସବୁ ସମସ୍ୟା କ'ଣ? ସମସ୍ୟା ତ ଆଜ୍ଞା ଏଠି ବହୁତ କିଛି ଅଛି, ଯେ ପାଣି ନିଷ୍କାସନ ପାଇଁ ସମସ୍ୟା ଏଠି ନାହିଁ, ବିକାଶ ବିକାଶ ଏଠି ସମସ୍ତେ କହୁଛନ୍ତି ବିକାଶ ପ୍ରବଳ, କିନ୍ତୁ ଦେଖିଲା ବେଳକୁ ବିକାଶ ଏଠି ବହୁତ ଦୁର୍ବଳ ଆଜ୍ଞା। ରାସ୍ତାଘାଟ ବି ଏଠି ଠିକ୍ସେ କାମ ହୋଇପାରିନି, ତାପରେ କୋଲେଷ୍ଟର ଗୋଟେ ହେଇଛି ଯେ, କିନ୍ତୁ କୋଲେଷ୍ଟର ଏଠି ନାହିଁ। ଅନ୍ୟ ବୁଦ୍ଧିଜୀବୀ ମାନେ ଅଛନ୍ତି ଆଜ୍ଞା, ଆଲୋଚନା କରିବା। ଆଜ୍ଞା ଜାଣିବାକୁ ଚାହିଁବି ପିପିଲି ଏକ କୃଷି କ୍ଷେତ୍ର ଅଞ୍ଚଳ ବୋଲି କୁହାଯାଏ, ଏପରିକି ମଧ୍ୟ ଏ ଅଞ୍ଚଳରେ ଯିଏ ପୂର୍ବରୁ ଥିଲେ ବିଧାୟକ ବା ସ୍ୱର୍ଗତ ବିଧାୟକ ପଦ୍ମ ଆର୍ତି, ସେ କୃଷି ମନ୍ତ୍ରୀ ମଧ୍ୟ ପୂର୍ବରୁ ରହିଛନ୍ତି। ବିକାଶ କ'ଣ ହେଇଛି କୃଷିମାନଙ୍କ କ୍ଷେତ୍ରରେ, କୃଷିମାନେ କ'ଣ ସବୁ ସହାୟତା ପାଇଛନ୍ତି ଏବଂ ଚାଷବାସ କ୍ଷେତ୍ରରେ ଉନ୍ନତି କେତେ ହେଇଛି? ଚାଷବାସ କ୍ଷେତ୍ରରେ କୃଷକମାନେ କୌଣସି ସହାୟତା ପାଇନାହାନ୍ତି, କୋଲେଷ୍ଟର ଏଠି ଡ୍ୟାମେଜ୍ ହେଇକି ପଡ଼ିଛି, ଏଠି ଲିଫ୍ଟ ଇରିଗେସନ୍ ଲୋକଙ୍କର ନାହିଁ, ପାଣି ଚାଷ ସୁବିଧା ପାଇପାରୁନାହାନ୍ତି, ଧାନ ମଣ୍ଡିରେ ଧାନ ସଠିକ୍ ଯେ ଉଠିପାରୁନି ଧରୁନାହାନ୍ତି। ବିଶେଷ ଭାବରେ ଦେଖୁଥିଲେ ପ୍ରତିକ୍ରିୟା ଥିଲା, ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ପିପିଲି ବା ଡେଲାଙ୍ଗ ଅଞ୍ଚଳରେ ଏପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ମଧ୍ୟ କୌଣସି ବି ସମାଧାନ ଟିକେ ହୋଇନାହିଁ। କିନ୍ତୁ ଗୋଟେ ପଟେ ଆଜ୍ଞା ଗୋଟେ କୁହାଯାଉଛି ଯେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ କହୁଛନ୍ତି ବାପାଙ୍କ ସ୍ୱପ୍ନକୁ ସାକାର କରାଯିବ, ବାପାଙ୍କର କ'ଣ କ'ଣ ସବୁ ସ୍ୱପ୍ନ ଅଛି ବୋଲି ଆପଣ ଭାବୁଛନ୍ତି? ବାପାଙ୍କର ଯୋଉ ସ୍ୱପ୍ନ ଅଛି ସେ ବି ପୂରଣ କରିପାରିବେନି, ବାପାଙ୍କର ସ୍ୱପ୍ନ ସିଏ କ'ଣ ପୂରଣ କରିବେ, ତାଙ୍କ ବାପା ଆସିଲେ ବି ପୂରଣ କରିପାରିବେ ନାହିଁ, କିନ୍ତୁ 35 ବର୍ଷ ଶାସନ ଭିତରେ ସିଏ ବୋଧେ ଡେଲାଙ୍ଗ ପିପିଲି ଠିକ୍ରେ ଦେଖିନଥିବେ, ସେ ସବୁବେଳେ ଯୋଉଠି ଯାଆନ୍ତି ମୋ ମା ମୋ ବାପ ମୋ ଭାଇ ପଖାଳ ଏ କଥା କହିକିରି ଲୋକଙ୍କର ବହୁତ ଭୋଟ ନେଇଛନ୍ତି ମିଛ ସତ କହିକିରି। ଏବେ ବି ଦେଖନ୍ତୁ ଯେକୌଣସି ପଞ୍ଚାୟତ ଯାଆନ୍ତୁ ଆଜ୍ଞା, ରାସ୍ତାଘାଟର ଅସୁବିଧା ଆଜ୍ଞା, ଫନି କଥା ତ ଆଜ୍ଞା ଛାଡ଼ନ୍ତୁ, ସେ ତ ବହୁତ ଫନି ତ ଏମିତି ହେଇଛି ଯାହାକି ରିଟର୍ନ ନେଇଗଲେ ଆଜ୍ଞା, ଜରି ପକେଇକି ଏଭଳିଆ ଅଛନ୍ତି ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ଯେକୌଣସି ଯୋଜନା ଆସୁଛି ତାକୁ ହଡପ କରିବାରେ ଏକ ନମ୍ବର ଅଛନ୍ତି ସେମାନେ, କିନ୍ତୁ ଯାହା ଆସିଲା ବିକାଶ ନାଁରେ ସେ ବିନାଶ ହେଲା, କିନ୍ତୁ ବିକାଶ ଏଠି ହଉନି ବିନାଶ ହଉଛି, ଏଠି ଆଜ୍ଞା ପରିବର୍ତ୍ତନ ଦରକାର, ସମସ୍ତଙ୍କର ଏଠି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏଠି ସ୍ୱର ଉଠିଛି ପରିବର୍ତ୍ତନ ସ୍ୱର, ଏଠି ଆଜ୍ଞା ପରିବର୍ତ୍ତନ ହିଁ ହବ, ପରିବର୍ତ୍ତନ ଚାହୁଁଛୁ ଆମେ ଏଠି ଡେଲାଙ୍ଗ ପିପିଲି ଡେଲାଙ୍ଗବାସୀଙ୍କ ବା ଭୋଟରଙ୍କ ପ୍ରତିକ୍ରିୟା ଆମେ ପରିବର୍ତ୍ତନ ଚାହୁଁଛୁ ଆଲୋଚନା କରିବା। ଆଜ୍ଞା ଜାଣିବାକୁ ଚାହିଁବି ବିଶେଷ ଭାବରେ ପିପିଲି ଡେଲାଙ୍ଗ ଭୋଟର ମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ, କହିପାରିବା କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା, କାରଣ କାହିଁକି ନା 30 ବର୍ଷ ଧରି ଶାସନ କରୁଥିଲେ ପଦ୍ମ ଆରତୀ, କିନ୍ତୁ ସେ ବିକାଶ କ'ଣ କରିଛନ୍ତି ଆପଣ କ'ଣ? ମୋର ଆଜି ବି ମନେ ଅଛି ଯେତେବେଳେ ଆମର ଫନି ସମୟରେ ବା ତା ପୂର୍ବରୁ ବହୁତ ଲୋକଙ୍କର ହେଲା ମୋ 20 ଯୋଜନା ଆସିଥିଲା, କିନ୍ତୁ ଗୋଟେ ସମୟରେ ହେଲା ବିଜେପିର ରାଲି ହେଇଥିଲା ଆଉ ସେଠି ହେଲା କେବଳ ଆମର ବ୍ଲକ ଘେରାଉ ହେଇଥିଲା, ସେଠି ଗୋଟେ କ୍ୱେଶ୍ଚିନ୍ ଥିଲା କି ଆଜିକାଲି ଲୋକମାନଙ୍କର ମାନେ ଯେତେ ବି ସବୁ ହେଲା ଜନପ୍ରତିନିଧି ଅଛନ୍ତି ସେମାନେ ସମସ୍ତେ ସୁବିଧା କ'ଣ ପାଇଁ ପାଇପାରୁନାହାନ୍ତି, ସେଥିଲାଗି ଗୋଟେ ହେଲା ବ୍ଲକ ଘେରାଉ ହେଇଥିଲା। ବ୍ଲକ ଘେରାଉ ହେଲା ପରେ ବିଡିଓ ନିଜେ ଆସି ସମ୍ମତି ଜଣାଇଥିଲେ ଯେ ଆମର ଯେତିକି ଆସୁଛି ଆମ ହାତରେ କିଛି ନାହିଁ, କାରଣ ଆମକୁ ଯେତିକି ଅନୁମତି ଦିଆଯାଉଛି ଆମେ ସେତିକି ଦଉଛୁ। ଆଉ ଆଜ୍ଞା କିଏ ଦଉଛି ବିଡିଓଙ୍କୁ ବା ତହସିଲଦାରଙ୍କୁ ଅନୁମତି କିଏ ଦଉଛି? ଏଥିରେ ମୁଁ ତ ଏକ୍ଜାକ୍ଟଲି କହିବିନି, କିନ୍ତୁ ନିହାତି ଆପଣମାନେ ବୁଝିପାରୁଥିବେ ଯେଉଁମାନେ ଆଜି ଶାସକ ଦଳରେ ଅଛନ୍ତି, ଯେଉଁମାନେ ଆଜି ସରକାରର ଶାସନ କଳକୁ ଚଲଉଛନ୍ତି ସେଇମାନେ ହିଁ ଅନୁମତି ଦେବେ, ସେଇମାନଙ୍କ ହାତରେ ହିଁ ସବୁ ଜିନିଷର କଥା, ତେଣୁ ସେମାନେ ଡାଇରେକ୍ଟଲି କହୁଛନ୍ତି କ'ଣ ନା ଯୋଉ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେମାନଙ୍କୁ ଦିଅ ଆଉ ଯୋଉମାନେ ନାହାନ୍ତି ସେମାନଙ୍କୁ ଫେରସ୍ତ କରିଦିଅ। ତ ଯୋଉଠି ବିଡିଓ ଡାଇରେକ୍ଟଲି ମାନେ ପ୍ରତ୍ୟକ୍ଷ ଭାବରେ ଏଭଳି ସମ୍ମତି ଜଣାଉଛନ୍ତି ଜନସାଧାରଣ ମାନଙ୍କ ଆଗରେ ଯେ ଆମେ 15 ମୋ 20 ଯୋଜନା ଆମେ ଫେରେଇ ଦେଲୁ, ତାର ଅର୍ଥ କ'ଣ ଆପଣମାନେ ନିଜେ ବୁଝନ୍ତୁ। ଏଠି ଭାବରେ ଯାହା ବି ପିପିଲି ବା ଡେଲାଙ୍ଗ ବ୍ଲକରେ ସହାୟତା ମିଳେ ସରକାରୀ ସହାୟତା, ତାହା ଶାସକ ଦଳ ଇସାରାରେ ହିଁ ମିଳିଥାଏ ବୋଲି ଯାହା ଭୋଟର ମାନେ ବା ବୁଦ୍ଧିଜୀବୀ ମାନେ ପ୍ରତିକ୍ରିୟା ରଖୁଛନ୍ତି। ଆପଣ ପକ୍ଷରେ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନ୍ୟ ଭୋଟର ମାନେ ଅଛନ୍ତି। ଆଜ୍ଞା ଆପଣଙ୍କ ଅଞ୍ଚଳରେ ସମସ୍ୟା ସବୁ ବିଶେଷ ଭାବରେ କ'ଣ, କାରଣ କାହିଁକି ନା ଏହା ଚାଷ କ୍ଷେତ୍ର ଉପରେ ନିର୍ଭର କରିଥାନ୍ତି ଆପଣଙ୍କ ଅଞ୍ଚଳ ଲୋକମାନେ, ଆପଣଙ୍କ ବିଶେଷ ଭାବରେ ଚାଷ କ୍ଷେତ୍ରରେ କେତେ ଉନ୍ନତି ହେଇପାରେ, ଚାଷୀମାନଙ୍କର କେତେ ଉନ୍ନତି? କିଛି ଉନ୍ନତି ହେଇନି,
କିଛି ନାହିଁ, ଖାଲି ଛୁଆମାନେ କହିଲେ ହେଲେ ମୋ ଷ୍ଟୋର ମୋ ଉତ୍ତରାଣୀ ମିନି ଷ୍ଟୋର କରିବି, କୋବି ଟମାଟୋ ରହିବ, କିଛି ନାହିଁ, ଖାଲି ପ୍ରହସନ ଆଜ୍ଞା, କିଛି ନାହିଁ। 35 ବର୍ଷ ହେଲେ ଆମେ ଏମିତି ଦେଖୁଛୁ ଆଉ ଏମିତି ବି ଦେଖିବୁ। କେବଳ ବିକାଶ ସ୍ୱପ୍ନ ଦେଖାଉଛନ୍ତି ଯେ ପୂର୍ବତନ ବିଧାୟକ ଥିଲେ ବା ସ୍ୱର୍ଗତ ବିଧାୟକ ପଦ୍ମା ଆର୍ତି ବିକାଶ ସ୍ୱପ୍ନ 30 ବର୍ଷ ହେଲା ଦେଖାଇଛନ୍ତି, କିନ୍ତୁ ବିକାଶ ଛିଟା ପର୍ଯ୍ୟନ୍ତ ଅଭିଯୋଗ ଆସୁଛି। ଆଲୋଚନା କରିବା ଆଜ୍ଞା, ଜାଣିବାକୁ ଚାହିଁବି ବର୍ତ୍ତମାନ ଆମେ ଦେଖୁଛେ ଯେତିକି ରାଜନୀତିରେ ମଧ୍ୟ ସରଗରମ ପିପିଲିରେ ଭୋଟର ମାନଙ୍କ ମଧ୍ୟରେ ମଧ୍ୟ ବେଶ ସରଗରମ, କାରଣ କାହିଁକି ନା ସେ କାହାକୁ ଭୋଟ ଦେବେ, ଦଳୀୟ ମୁହଁ ଦେଖି ଭୋଟ ଦେବେ ନା ଯିଏ ବିକାଶ କରିବ ତାକୁ ଭୋଟ ଦେବେ? ଆପଣ କାହା କୋଉ ହିସାବରେ ପ୍ରାର୍ଥୀ ଚୟନ କରିବେ ବୋଲି ଆଶା ରଖିଛନ୍ତି? ଯେଉଁ ପ୍ରାର୍ଥୀ ଲୋକମାନଙ୍କ ପାଇଁ କାମ କରିବେ ସେମାନଙ୍କୁ ଆମେ ଚୟନ କରିବୁ। ମାନେ ଦୀର୍ଘ 35 ବର୍ଷ ହେଲା ଏଠି ଶାସନ ଚାଲିଛି ଶାସକ ଦଳର, ସେ ଅନୁସାରେ ଏଠି ମଧ୍ୟ ଆଳୁ କୋଲ୍ଡ ଷ୍ଟୋର ନାହିଁ, ଲୋକମାନଙ୍କ ପାଇଁ କୋଉ ସୁବିଧା ନାହିଁ, ଟମାଟୋ ଲୋକ ଟମାଟୋ ଚାଷୀମାନେ ଟମାଟୋ ସଢ଼ିଯାଉଛି, ତାଙ୍କୁ ଟମାଟୋଟା ଉଚିତ କ୍ରୟ ବିକ୍ରୟ ପାଇଁକା କୋଉ ସୁବିଧା ଏଠି ନାହିଁ, ଲୋକମାନେ ବହୁ ପରିଶ୍ରମରେ ସବୁ ସମ୍ମୁଖୀନ ହେଉଛନ୍ତି। ଆଉ ଲୋକମାନଙ୍କୁ ଯେତେ ପ୍ରଧାନମନ୍ତ୍ରୀ ଆବାସ ମୋ କୁଡ଼ିଆ ସବୁ ଲୋକମାନଙ୍କୁ ନାହିଁ, ଏବେ ବହୁ ଦୟନୀୟ ଅବସ୍ଥାରେ ଲୋକ ଝୁମ୍ପୁଡ଼ି ଘରେ ରହୁଛନ୍ତି, ଲୋକମାନଙ୍କୁ କୋଉ ସୁବିଧା ଏପର୍ଯ୍ୟନ୍ତ ମିଳିନି। ଯେଉଁ ପ୍ରାର୍ଥୀ ଲୋକମାନଙ୍କୁ ସୁବିଧା ଦେବ, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ଆମେ ସେମାନଙ୍କୁ ଭୋଟ ଦେବୁ। ନିଶ୍ଚିତ ଭାବରେ ଯେହେତୁ ବିକାଶ ହୋଇନାହିଁ, 30 ବର୍ଷ ଧରି ଶାସନ କରୁଥିବା ଯେ ବିଧାୟକ ବିକାଶର କଥା କହିଛନ୍ତି, ବିକାଶର ସ୍ୱପ୍ନ ଗୋଲାପୀ ସ୍ୱପ୍ନ ଦେଖାଇଛନ୍ତି, କିନ୍ତୁ ପିପିଲି ଏବଂ ଡେଲାଙ୍ଗବାସୀଙ୍କ ପାଇଁ ସ୍ୱପ୍ନ ସାତ ସ୍ୱପ୍ନ ପାଲଟୁଛି। ତେବେ ଆଶା କରିପାରିବା ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ପରିବର୍ତ୍ତନ ଚାହୁଁଛୁ। ତେବେ 17 ତାରିଖ ପରେ ହିଁ ଜଣାପଡ଼ିବ ପିପିଲିର ନିର୍ବାଚନ ମଣ୍ଡଳୀରେ ବା ପିପିଲିର ବିଧାୟକ ପ୍ରାର୍ଥୀ କିଏ ହେଉଛି ଏବଂ ଭୋଟରମାନେ କାହାକୁ ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।